ବିଜେପିର ଦୁଇ ଘୋଷଣାକୁ ଭୈରବ ପାଣ୍ଡିଆନଙ୍କ ଭାରି ଭୟ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବାର୍ଷିକ 50,000 ଟଙ୍କାର ଭାଉଚର, ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଘୋଷଣାକୁ କାହିଁକି ଭୟ କରୁଛନ୍ତି ପାଣ୍ଡିଆନ? ବିଜେପିର ମ୍ୟାନିଫେଷ୍ଟୋ ଆପଣ ଦେଖିବେ, ଓଡ଼ିଶାକୁ 25 ବର୍ଷ ପଛରେ ଯିବ। ମଧ୍ୟପ୍ରଦେଶର ଲାଡ୍ଲି ବେହେନା ଓ ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ 3100 ଟଙ୍କା ମିଳିବା ପରେ ବଢ଼ିଛି ଓଡ଼ିଆଙ୍କ ଆଶା। ଶାସକ ଦଳର ଏସ୍ଏଚ୍ଜି ଭୋଟ୍ ବ୍ୟାଙ୍କକୁ ଭାଙ୍ଗୁଛି ସୁଭଦ୍ରା ଯୋଜନା। ଆମେ 50,000 ଟଙ୍କାର ଯେଉଁ ସୁଭଦ୍ରା ଯୋଜନାକୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କର ଏଇ ଯେଉଁ ଯୋଜନାଟାକୁ ସ୍ୱାଗତ କରିବା ସହିତ ଆମେ ପ୍ରତ୍ୟେକ ଲୋକ ତାଙ୍କର ହାତ ମୁଠାକୁ ଟାଣ କରିବୁ। ସେଥିପାଇଁ ଭୟରେ ଓଡ଼ିଶା 25 ବର୍ଷ ପଛକୁ ଯିବ ବୋଲି କହୁଛନ୍ତି କି ପାଣ୍ଡିଆନ? ତେବେ ସୋରଡ଼ାରେ ଗୃହମନ୍ତ୍ରୀ ଅମିତ ଶାହା ଆଜି ଜୋରଦାର ଆଟାକ୍ କରି କହିଛନ୍ତି, 25 ବର୍ଷର ନବୀନ ସରକାର ଓଡ଼ିଶାକୁ 50 ବର୍ଷ ପଛକୁ ନେଇଯାଇଛି। ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶରେ ଏମିତି ଗୋଟିଏ ବି ଗାଁ ନଥିବ ଯେଉଁଠି ରାସ୍ତା ନାହିଁ, କିନ୍ତୁ ଆଜି ବି ଓଡ଼ିଶାର 6,412 ଗାଁକୁ ନାହିଁ ସବୁଦିନିଆ ରାସ୍ତା। ବିଜେପିର ମ୍ୟାନିଫେଷ୍ଟୋ ଆପଣ ଦେଖିବେ, ଓଡ଼ିଶାକୁ 25 ବର୍ଷ ପଛରେ ଯିବ, 25 ବର୍ଷ ପଛରେ ଯିବ। ଆପଣଙ୍କୁ 100 ବର୍ଷ ଆଗେ ହେବାର ଅଛି କି 25 ବର୍ଷ ପଛରେ ଯିବାର ଅଛି? ଏ 25 ସାଲ ମେ ନବୀନ ବାବୁ ନେ ଓଡ଼ିଶାକୁ 50 ସାଲ ପିଛେ ଢକେଲ ଦିଆ। ଆଜ ଗୁଜରାଟ ଦେଖେ, ରାଜସ୍ଥାନ, ମଧ୍ୟପ୍ରଦେଶ ଦେଖେ, ଏକ ବି ଗାଁ ଏସା ନହିଁ ହେ ଯାହାଁ ରୋଡ ନହିଁ ହେ। ଓଡ଼ିଶା ମେ ଆଜ ବି 6,412 ଗାଁ ହେ ଯାହାଁ ରୋଡ ନହିଁ ହେ। ଆପ ଓଡ଼ିଶା ମେ କମଲ ଫୁଲ କି ସରକାର ବନା ଦୋ, 2 ସାଲ ମେ ହର ଗାଁ ମେ ରୋଡ ବନାନେ କା କାମ ନରେନ୍ଦ୍ର ମୋଦି ଜୀ କରେଙ୍ଗେ। ଓଡ଼ିଶା ଚାଷୀଙ୍କ ଆୟ ଦେଶରେ ତଳ ଆଡୁ 2 ନମ୍ବର। ନା ଜଳସେଚନ ହୋଇଛି, ନା ଚାଷୀଙ୍କ ପାଇଁ ଅଛି ଶୀତଳ ଭଣ୍ଡାର ବ୍ୟବସ୍ଥା। ଶାହା କହିଛନ୍ତି, ବିଜେପି ସରକାର ହେଲେ ଛତିଶଗଡ଼ ଭଳି ଓଡ଼ିଶାର ଚାଷୀଙ୍କୁ ବି ଧାନ କ୍ୱିଣ୍ଟାଲ ପିଛା ମିଳିବ 3100 ଟଙ୍କା। ସେହିପରି ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ। ଓଡ଼ିଶା କି ମାତା ଓ ବେନୋ, ଆପକୁ 50,000 କା ଭାଉଚର ଦିଆ ଯାଏଗା। आपके हाथ में होना, पति को पूछना नहीं है। 50,000 में से आपको जो खर्च करना है वो कर अपने घर को सुविधापूर्ण बनाना। पंखा भी ला सकते हैं, स्त्री भी ला सकते हैं, फर्नीचर भी ला सकते हैं, बच्चों का पढ़ाई लिखाई का साधन सामान भी आप ला सकते हैं। ओडिशा के किसान की आय समग्र देश में कम है। क्यों कम है? इनके चावल औने पौने दाम में बिकते हैं। ये हमारा छत्तीसगढ़ आपके पास का प्रदेश, भाजपा सरकार बनी, छत्तीसगढ़ में 3100 रुपया क्विंटल चावल सरकार खरीदती है। 3100 रुपया धान का, 3100 रुपया क्विंटल खरीदने का काम ये भारतीय जनता पार्टी की। धान चाषी को 100 टंका बोनस देवे कही ठकी छंती नवीन पट्टनायक, किंतु बीजेपी 3100 टंका रो धान क्विंटल संकल्प लोकों को छुई। सेपरी मध्यप्रदेश रो लाडली बहना स्कीम भली ओडिशा रे बीजेपी रो सुभद्रा योजना बीजेडी रो एसएचजी वोट बैंक को भांगी बारे लागिछि, जेंथि पई हारिबा भरे मिशन शक्ति बंद हो जुबो बोली मिछ प्रचार करछंती पांड्यान, किंतु एहा को विश्वास करु नाहंती ओडिसा रो नारी शक्ति। 50,000 टंका रो योजना को जो सुभद्रा योजना रे जदि एटा को लागू करा जाए ताहेले आमे महिला माने बहुत उपकृत हेबु। आउ एई उपकृत हेबा आमे एथि पई बहुत खुशी होचो। महिला माननक पई जदि जणे लोक चिंता करिथाय से होचंती आमरो प्रिय प्रधानमंत्री। ଆମେ 50,000 ଟଙ୍କାର ଯେଉଁ ସୁଭଦ୍ରା ଯୋଜନାକୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କର ଏଇ ଯେଉଁ ଯୋଜନାଟାକୁ ସ୍ୱାଗତ କରିବା ସହିତ ଆମେ ପ୍ରତ୍ୟେକ ଲୋକ ତାଙ୍କର ହାତ ମୁଠାକୁ ଟାଣ କରିବୁ। ଦେଖନ୍ତୁ, ଏହାର ଯେନ୍ ସରକାର ଅଛି ଏଇନ ଓଡ଼ିଶା ସରକାର, ମଣ୍ଡିକେ ଗଲେ ଯେନ୍ ପ୍ରକାର ଚାଷୀକେ ହଇରାଣ କରୁଛି, ନା ପଇସା ଠିକ୍ସେ ପଡ଼ୁଛେ ସେନ୍କେ ଗଲେ। ପହଲା କଥା ହେଲା ଯେ ତ କଟନୀ ଛଟନୀ ଯେନ୍ଟାକି 7ରୁ 10 କେଜି ତକ ହଉଛେ ଆଜ୍ଞା,
ବିଜେପି ସରକାର ଇହାଦେ ଯେନ୍ କହୁଛନ୍ ଯେ ଆମେ ମ୍ୟାନିଫେଷ୍ଟୋ ଯେନ୍ ତିଆରି କରିଛି ଯେ ଆମେ ଆମର ସରକାର ହେଲେ 3100 ଟଙ୍କା ଧାନ କିଣିବୁ ବୁଲଛନ୍, ତାପରେ ବିନା କଟିନି ଛଟନି, ସେଥିର୍ଲାଗି ବହୁତ ଖୁସି ଆଜ୍ଞା। ମିଶନ ଶକ୍ତି ହେଉଛି କେନ୍ଦ୍ର ସରକାରଙ୍କ ଜାତୀୟ ଜୀବିକା ମିଶନର ଏକ ଜାତୀୟ କାର୍ଯ୍ୟକ୍ରମ। ଓଡ଼ିଶାର 30 ଜିଲ୍ଲା ସମେତ ଦେଶର ମୋଟ 711 ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିଛି। ଦେଶର 6861 ବ୍ଲକରେ ସ୍ୱୟଂ ସହାୟକ ଗୋଷ୍ଠୀ ଏହାଦ୍ୱାରା ଆର୍ଥିକ ଲାଭ ପାଉଛନ୍ତି। ଦେଶରେ 33 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 4,75,215 କୋଟିର ରିଭଲଭିଂ ଫଣ୍ଡ ଦିଆଯାଉଛି। ମୋଟ 384,000 ମହିଳା ଗୋଷ୍ଠୀ ସମ୍ବଳ ବ୍ୟକ୍ତି କାମ କରନ୍ତି, ସେମାନଙ୍କ ଦରମା କେନ୍ଦ୍ର ସରକାର ବି ଦିଅନ୍ତି। ଏମିତିକି SHGଙ୍କୁ ଋଣ ବି ନାବାର୍ଡ ମାଧ୍ୟମରେ କେନ୍ଦ୍ର ସରକାର ହିଁ ଯୋଗାଇ ଦେଇଆସୁଛନ୍ତି। ବ୍ୟାଙ୍କର ସାଧାରଣ ସୁଧହାର 11%, ରାଜ୍ୟ ସରକାର ମାତ୍ର 4% ସୁଧ ବହନ କରନ୍ତି, କିନ୍ତୁ ସୁଧ ରାଶିର 7% ଦେଉଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ BJD ସରକାର ମିଛ ବାହାବା ନେଉଛି ଯେ ରାଜ୍ୟ ସରକାର ବିନା ସୁଧରେ SHGଙ୍କୁ ଋଣ ଦେଉଛନ୍ତି। ବାରିପଦାରୁ ରଞ୍ଜନ ଦାସ, ପାଟନାଗଡ଼ରୁ ସଦାଶିବ ସରାଫଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।